ରାଜ୍ୟରେ ଆଗେଇ ଚାଲିଛି ଟିକାକରଣ ମହାଅଭିଯାନ। ଲୋକଙ୍କ ଭିତରେ ବଢୁଥିବା ଉତ୍ସାହକୁ ଦେଖି ସେସନ ସାଇଟ୍ ବଢାଇଲେ ରାଜ୍ୟ ସରକାର। ଅଧିକରୁ ଅଧିକ ଲୋକଙ୍କୁ ଟିକାକରଣ କରିବା ଲାଗି ନୂଆ ରଣନୀତି ସହ ଆରମ୍ଭ ହୋଇଥିଲା ଦ୍ୱିତୀୟ ଦିନର ଟିକାକରଣ ବ୍ୟବସ୍ଥା। ଦ୍ୱିତୀୟ ଦିନରେ 380 ସେସନ ମାଧ୍ୟମରେ 31,902 ଜଣଙ୍କୁ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଆଜିଠୁ ସମସ୍ତ ଘରୋଇ ଓ ସରକାରୀ ମେଡିକାଲ କଲେଜରେ ଟିକାକରଣ କରାଯାଉଛି। ଏନେଇ 5ଟି ସ୍ଥାନରେ ଟିକାକରଣ ବ୍ୟବସ୍ଥା କରାଯାଇଥିଲା। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟରେ 2ଟି ସେସନରେ ଟିକାକରଣ କରାଯାଇଛି। ଏହି ସବୁ ସ୍ଥାନରେ 200 ଜଣଙ୍କୁ ଟିକାକରଣ କରାଯାଇଛି। ଆଗକୁ ମଧ୍ୟ ଟିକାକରଣ ସେସନ ସାଇଟ୍ ପର୍ଯ୍ୟାୟକ୍ରମେ ବଢ଼ାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଉଛି। ପ୍ରସ୍ତୁତ ହୋଇଥିବା ରଣନୀତି ଅନୁଯାୟୀ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ 1698 ସେସନରେ 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରାଯିବ। 19 ତାରିଖରେ 192 ସେସନ, 20 ତାରିଖରେ 92, 21 ତାରିଖରେ 436, 22 ତାରିଖରେ 141, 23 ତାରିଖରେ 178 ଏବଂ 25 ତାରିଖରେ 279 ସେସନ କରାଯିବ। ଯେଉଁମାନେ ଯେଉଁଦିନ ଟିକା ନେଇଛନ୍ତି ତାହାର 28 ଦିନ ପରେ ସେକେଣ୍ଡ ଡୋଜ୍ ନେବେ। ଏଥିପାଇଁ ପର୍ଯ୍ୟାପ୍ତ ଟିକା ରହିଛି। ସେହି ସମୟର 2 ଦିନ ପୂର୍ବରୁ SMS ଦ୍ୱାରା ଜଣାଇ ଦିଆଯିବ। କିଛି ସେମିତି ମନରେ ଯଦିଓ ଆସିଲା ବେଳେ ଶଙ୍କା ଥିଲା, ଦେଇସାରିଲା ପରେ କିଛି ଅସୁବିଧା ମୋତେ ଫିଲ୍ କିଛି ଲାଗୁନି, ଆଉ ଶଙ୍କା ଆଶଙ୍କା ସବୁ ଦୂର ହୋଇଯାଇଛି। ତେଣୁ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତ ମନରେ କିଛି ଶଙ୍କା ନ ରଖି ଏହି ଟିକା ନିଅନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ। ଆଜିଠୁ ପୁଣି ଟିକାକରଣ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି। ଆମେ ଆମ ପୁରା ରାଜ୍ୟରେ 380 ଟିକାକରଣ କେନ୍ଦ୍ର ଆଜି କରିଛୁ, ଯେଉଁଥିରେ କି ଆମେ 31,900 ଜଣଙ୍କୁ ଆମେ ଟିକାଦାନ କରିବାର ଲକ୍ଷ୍ୟ ରଖିଛୁ ଆଜି। ଏବଂ ଆଜିଠୁ କାର୍ଯ୍ୟ ଆରମ୍ଭ କରି 25 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟ କରି ଆମେ ପ୍ରଥମ ପର୍ଯ୍ୟାୟର ସମସ୍ତଙ୍କୁ ଟିକାକରଣ କରିବୁ। ତେଣୁ ଆଜିଠୁ ଆରମ୍ଭ କରିକି 25 ତାରିଖ ପର୍ଯ୍ୟନ୍ତ ଆମେ 1,698 ଟିକାକରଣ କେନ୍ଦ୍ର କରିବୁ, ସେସନ କରିବୁ। ସେହି ସେସନରେ ଆମର ଯେତିକି ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସମସ୍ତଙ୍କୁ ଆମେ ଟିକାଦାନ କରିବୁ। ସେପଟେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଟିକାଦାନ କେନ୍ଦ୍ର ସଂଖ୍ୟା 24କୁ ବୃଦ୍ଧି କରାଯାଇଛି। ଏହା ସହିତ 3,500 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରକୁ ଆସିଥିବା କୋଭାକ୍ସିନ୍ ଡୋଜ୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 9,000 ଲୋକଙ୍କୁ ଟିକା ପ୍ରଦାନ କରାଯିବ ବୋଲି ସୂଚନା ରହିଥିଲା। ଏନେଇ 26 ସରକାରୀ ଓ ଘରୋଇ ହସ୍ପିଟାଲରେ ଟିକାଦାନ କେନ୍ଦ୍ର ଚିହ୍ନଟ ହୋଇଛି। ଆଜି 24 କେନ୍ଦ୍ରରେ ଟିକାକରଣ ଚାଲିଛି। ଆଗକୁ ବାକି 2 କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। 4-5 ଦିନ ଭିତରେ ଟିକାକରଣ ଶେଷ କରାଯିବାକୁ ଲକ୍ଷ୍ୟ ରହିଛି ବୋଲି BMC କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ସରକାରଙ୍କର ଗୋଟେ ସୁଚିନ୍ତିତ ଯୋଜନା, ଏହି ସୁପରିକଳ୍ପିତ ଗୋଟେ ମାନେ ପ୍ଲାନ୍ ପ୍ରୋଗ୍ରାମ, ଏଥିରେ କୌଣସି ବିପଦ ହେବାର ଆଶଙ୍କା ନାହିଁ। ତେଣୁ ଆପଣମାନେ କେହି ଏଇ ସୂଚନା ମୁଁ ଦେଉଛି, ସମସ୍ତେ ଆଗ ବରେଇ ଟିକା ନିଅନ୍ତୁ। ଟିକା ହିଁ ଅମୋଘ ଅସ୍ତ୍ର ଆମ ପାଇଁ। ଆମ ପାଖକୁ କ୍ୟାପିଟାଲ ହସ୍ପିଟାଲକୁ ଆମର ଟୋଟାଲ ଭୁବନେଶ୍ୱର ମିଶାଇକି 10,000 ଡୋଜ୍ ଆସିଛି। ଆମର ସେଥିରୁ ସ୍ୱାସ୍ଥ୍ୟ କର୍ମଚାରୀ ହେଉଛନ୍ତି କ୍ୟାପିଟାଲ ହସ୍ପିଟାଲର 1500। ଆଜି ଆମର 24 ସେଣ୍ଟରରେ ହେଉଛି ଆଣ୍ଡ 24 ସେଣ୍ଟରରେ ଆମର ପାଖାପାଖି ମାଇକ୍ରୋ ପ୍ଲାନରେ 3,500 ଲୋକଙ୍କୁ ଦେବା ପାଇଁ ପ୍ଲାନ ଅଛି ଆଣ୍ଡ ସବୁ ଜାଗାରେ ଭ୍ୟାକ୍ସିନେସନ ଆରମ୍ଭ ହୋଇଯାଇଛି। ଆଜି ସାରା ରାଜ୍ୟରେ 31,902 ଜଣଙ୍କୁ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। ଆଜି ଟିକାକରଣ ଲାଗି ରାଜ୍ୟରେ 380 ସେସନ କରାଯାଇଛି। ଭୁବନେଶ୍ୱରରେ 39 ସେସନ ଯୋଜନା କରାଯାଇଛି। ପ୍ରଥମ ଦିନରେ ରାଜ୍ୟରେ 13,980 ଜଣଙ୍କୁ ଟିକା ଦିଆଯାଇଥିଲା। ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।